जय जगन्नाथ मौसी आपणकर परिचय देवे आपण कोठू आछन ना कोन और भद्रक जिला वासुदेवपुर आपण ना सुमति धल जगन्नाथ दर्शन कले दर्शन आपण गोटे जगन्नाथ जन शुणु जनान कि भागवत कथा कहे जे ताने नमय नृसिंह चरण कहतु आपण नमय नृसिंह चरण अनादि परम कारण लीला विद्रुत कलेवर देव मानवे अगोचर माया संसार जार लीला जन्म भव जड़े भेला करुणा कटाक्ष प्रकाशे भगत जन दुख नाशे से पादे शरण मोहर जेणु खंडी भव घर नमई प्रेम कल्पतरु अभय कर दीक्षा गुरु सर्वधर्म ज्ञान दाता तू सर्वकर्ता वक्ता पिता तू नाथ जगत जीवन दरिद्र प्राणी कर धन दरिद्र जनकर बंधु आरत जन सुख सिंधु सते जे भजे जेउ मते खाऊ ताहांक ग्रते करू ताहांक उपकार एणु तू भगत किंकर तोर चरण चिंतई संसारे तार भय नाही तुजारे हुओ सदय ताहार काहि दुख भय श्री भगवान उवाच मोहर कथा मृतवाणी जे श्रद्धा चिते नित्य शुणी बदने कर कीर्तन सुस्वरे गाए अनुक्षण मोर पूजारे एक मोती आदरे करे नाना स्तुति मोर व्यापारे तत्पर साष्टांगे करे नमस्कार बसे मोर भक्त अधिके पूजा कर्मरत मते देखिब सर्वभूते निरते थिबी प्राणी हिते सर्वभक्ति उपाये देह भाषा दे निज देहे तार भक्ति मोर बादे निश्चल हुए अप्रमादे वचन मध्य सत्यवाणी निर्लभ कर धन जानी लज्जा सकल संग त्याग धन संचय ने वैराग्य मौन ब्रह्मचर्य गुण धैर्य आस्तिक लक्षण जीव हिंसा भय क्षमा जमता दश ये महिमा शौच जप तप दान आनंदे मोहर अर्चन आचार्य सेवा तीर्थ गति श्रद्धारे पूजिब तिथि सकल चेष्टा परहिते सृष्टि अवलंबन चिते नियम द्वादश जान एणे जीवर परित्राण मदेहे थिब बुद्धि मन इंद्रिय संयम दम जिह्वा उपस्थ बध धृति तितिक्षा सर्व दुख शांति पर कुदंड त्याग दान तपोवर्जन संग काम निच स्वभाव जेबे जिणी सौर्य बोली ताकु गणी समान दृष्टि सर्वभूते से सत्य पथ मोर मते सकल कर्म फल त्याग शौच लक्षण स्वभाव संसारे संन्यास लक्षण उत्तम त्याग यह जान धान्याढ़ बोली यशोले जे नित्य इष्ट धर्म पाले निंदित कर्मे जे डरोई उद्धव जान लज्जा सही सकल भावे अनपेक्ष ईश्वर भावटी प्रत्यक्ष समय जे दुख सुख मणि से महासुखी नित्य भणी निरते काम भोग सुख ताहाकु बोली महा दुख
ଉଦ୍ଧବ ଉତ୍ତମ ଏ ଘର ଅଟେ ମନୁଷ୍ୟ କଳେ ବର ମୋ ସର୍ବଗୁଣେ ଯାର ମନ ତାର ସମୀପେ ସର୍ବଧର୍ମ ମୋ ଭାବେ ଚିତ୍ତ ଯାର ନାହିଁ ସଂସାରେ ଦରିଦ୍ରଟି ସେହି ଅଜିତ ଇନ୍ଦ୍ରିୟ ଯାହାର ସଂସାରେ କୃପଣ ସେ ନର ତ୍ରିଗୁଣ ସଙ୍ଗ ଯାର ନାହିଁ ଉଦ୍ଧବ ଈଶ୍ୱରଟି ସେହି ସମଦରସି ସତ୍ୟ ସାର ଶୁଦ୍ଧ ବିବେକ ମତି ଯାର ଗ୍ରହ ବର୍ଜିତ ଶାନ୍ତି ପର ତ୍ୟାଗ ସ୍ୱଭାବ ମହାଧୀର କୃପାଳୁ ସର୍ବ ଲୋକହିତ ଶୁଚି ପବିତ୍ର ଦୃଢ଼ ବ୍ରତ ଅଳ୍ପ ଭଜନେ ମନେ ସ୍ଥିର ମୃଦୁ ପ୍ରସନ୍ନ ଗତିସ୍ୱର ସଂକଳ୍ପ ଅମାନିଆନନ୍ଦ କବି ପଣ୍ଡିତ ସୁଧ ବୁଧ ଚିତ୍ତ ସଂକଳ୍ପ ଅପ୍ରମାଦି ଗଭୀର ଚିତ୍ତ ସ୍ଥିର ବୁଦ୍ଧି ଏଇ ବୈଷ୍ଣବର ଲକ୍ଷଣ ସତ୍ୟାଦି ଏକ ବିଂଶ ଗୁଣ ଗୁରୁ ଚରଣେ ସେବା କରି ତାଙ୍କ ବଚନ ଶିରେ ଧରି ଗୁରୁଙ୍କୁ ବିଷ୍ଣୁ ପ୍ରାୟ ମଣି ସେବା କରିବ ହୃଦୟ ପୁଣି ଗୁରୁ ବଚନ ଧରି ଚିତେ ମୋର ଭକତି ଦୃଢ଼ ମତେ ନିଶ୍ଚଳେ ମତେ ଆଶ୍ରୟ କରି ସୁଖେ ସେ ତରେ ଭବ ବାରି ମତେ ପୂଜିବ ଗୁରୁ ଦେହେ ମତହୁ ଗୁରୁ ଭିନ୍ନ ନୁହେଁ ଅଳ୍ପ ଦୂରେ ଉଭା ହୋଇ ପର ଯୁଗଳେ ଶିରେ ଦେଇ ନିତ୍ୟ ନମିବ ଗୁରୁ ପାଦେ ବେଦ ପଠନ ଅନୁବାଦେ ଏ ଘର ସଂସାର ତରଙ୍ଗ ନିସ୍ତାର ହେତୁ ସାଧୁ ସଙ୍ଗ ସନ୍ଥ ସଙ୍ଗମ ନାବେ ବସି ନିସ୍ତାର ଘର ଜଳ ରାଶି ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ ଯେ ନିତ୍ୟ ସାଧୁ ସଙ୍ଗ କରେ ସର୍ବକୁ ସଙ୍ଗ ଦୋଷ ହରେ କ୍ଷଣେ ନିମିଷେ ଲବେଲେ ସେ ଯେ ବସେ ସାଧୁ ଜନ ପାଶେ ଚିତେ ତାହାଙ୍କ ଭାବ ଚିନ୍ତି ଭବ ସାଗରୁ ତରି ଯାଆନ୍ତି। ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ଯାଉ ଆପଣ ଏତେ କହିଲେ ଏତେ ମନେ ରଖିଛନ୍ତି ତା ପାଇଁ ବହୁତ ବହୁତ ଧନ୍ୟବାଦ। ଆପଣ ଏତିକି କହିଲେ ମନେ ରଖିଛନ୍ତି ତାହା ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। କିଛି ଜାଣିଥିଲି ସମୟ କୁହନ୍ତୁ ଯୋଉଥିରେ ଆପଣଙ୍କୁ ମହାପ୍ରଭୁ ଆପଣଙ୍କୁ ସାହାଯ୍ୟ କରିଛନ୍ତି ଆପଣ ଅସୁବିଧାରେ ପଡୁଛନ୍ତି ସେ ଆପଣଙ୍କୁ ସାହାଯ୍ୟ କରିଛନ୍ତି ସେଟା ଟିକେ ଜଗନ୍ନାଥ ତ ସବୁଦିନ ପାଇଁ ଦୁଃଖ ଯେତିକି ଦଉଛନ୍ତି ସୁଖ ବି ସେତିକି ଦଉଛନ୍ତି। 35 ବର୍ଷ ପୂର୍ବରୁ ଏମିତି ଗୋଟେ ଦୁଃଖ ଗୋଟେ ଆସିଲା ଆଜ୍ଞା ଆଉ ମୋର ଆଉ ମାନେ ପିଲା ଆଉ ଜନ୍ମ ହବାର ଆମର ଭରସା ଛାଡି ଦେଇଥିଲୁ। କାହାର ଆପଣଙ୍କର ଆଉ ଗୋଟେ ଆଗର ଝିଅ ହେଇଥିଲା ତାପରେ ମୋର ଗୋଟେ ଅପରେସନ ହେଲା ଅପରେସନ ଗ୍ୟାଷ୍ଟ୍ରିକ ଅପରେସନ ହେଲା ଆଉ ତାପରେ ପିଲା ଆଉ ଜନ୍ମ ହବାର ଆଉ ସମ୍ଭାବନା ନାହିଁ। ଏମିତି ଭଗବାନଙ୍କୁ ସବୁବେଳେ ପାଇଁ ଡାକି ଡାକିକିରି ଆଉ ସେମିତି ଭଗବାନ ମତେ ଦିନେ ବି ଦେଖା ଦେଇକି ବି କହିଲେ ବି ହଁ ତୋର ଏଇଥର ବି ପୁଅଟିଏ ହବ ଏଇଥରକ କହିଲେ ମୁଁ ଗୋଟେ ଭରସା ରଖିନି। ତାପରେ ଏମିତି ବି ଛୁଆଟେ ଜନ୍ମ ହେଲା କଣ ହବ କେମିତି ଜନ୍ମ ହବ ବି ତିଆର ଥିଲାନି ଏବେ ମୋର ଜନ୍ମ ହବାରେ ବି ଥିଲାନି କିଛି ମୋର ଭରସା ଥିଲାନି। ଏମିତି ଭଗବାନ ଚମତ୍କାର କରିକି ଦେଖେଇଲେ ଯେ ଆଉ ପୁଅଟିଏ ହେଲା ମୁଁ ତାକୁ ସେଇ ମାନସିକ କରିଦେନି ମୁଁ ଯଦି ଜନ୍ମ ହବ ସେଇ ତୋରି ନାଁ ଦେବି ଆଉ ଯେମିତି ଜନ୍ମ ହେଲା ସେଇ ତାରି ନାଁ ଦେନି ବିପଦ ଭଞ୍ଜନ ବୋଲିକି ଦେନି ତା ନାଁ ଦେନି ଆପଣଙ୍କ ପୁଅ ତାପରେ ଦେନି ସେଇ ପୁଣି ତାର ବଢିକିରି ସେ ଏଇଖିଣିକା ସଂସାର କରିସାରିଲାଣି ବାହା ହେଇସାରିଲାଣି ଗୋଟେ ବି ଚାକିରି ପାଇଲା ବି ବ୍ୟାଙ୍କରେ ବି ଚାକିରି ପାଇଲା ଆଉ ସେଇଖିଣା ପୁଣି ନାତୁଣଟେ ହେଇଛି ତାର ଚୁଟି ପକେଇତେ ଆସିଛୁ। ଛୋଟ ପକେଇବା ଆସିଥିଲେ ସେଇ ପୁଅର ଯୋଉ ପୁଅ ପାଇଁ ମାନସିକ କରିଥିଲେ ଅସୁବିଧା ହଉଥିଲା ଭଗବାନ ଆପଣଙ୍କୁ ଗୋଟେ ପୁଅ ଦେଲେ ସେଇ ପୁଅ ପୁଣି ବାହା ହେଇକି ତାର ଝିଅ ହେଲାଣି ଯାଉ ସେ ସାଙ୍ଗରେ ଆସିଛନ୍ତି ଯାଇଛନ୍ତି ଶ୍ଵେତ ଗଙ୍ଗା ବୁଲିତେ ଆମେ ଯାଇକି ବୁଲିକି ଆସିଥିଲୁ ବୋଲିକି ଆମେ ସମସ୍ତେ ସେ ତାଙ୍କର ଯାଇଛନ୍ତି ବୁଲିତେ ସେ ଯୋଉଠୁ ଆପଣ ଜଗନ୍ନାଥଙ୍କୁ ସବୁବେଳେ ଡାକନ୍ତି ନାଇଁ ସବୁବେଳେ ପାଇଁ ତାରି ସେଇ ବିପଦ ଭଞ୍ଜନ ବୋଲିକି ନାଁ ଦେନି ସେଇ ବିପଦ ଭଞ୍ଜନ ବି ନାଁ ରହିଗଲା ତାର। ଆଚ୍ଛା ଆଉ ସେଇଦିନେ ସବୁବେଳେ ପାଇଁ ସେଇ ବିପଦ ଭଞ୍ଜନ ଡାକି ସବୁବେଳେ ପାଇଁ ଚାଲିଲି। ଆଜ୍ଞା ଆପଣ ଏତିକି କହିଲେ ମନେ ରଖିଛନ୍ତି ତାହା ପାଇଁ ବହୁତ ବହୁତ